ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମାତା ମଣ୍ଡଳୀଙ୍କ ସହ ଆମ୍ଭେମାନେ ତପସ୍ୟା କାଳର ଚତୁର୍ଥ ସପ୍ତାହର ଶନିବାରର ସୁସମାଚାରକୁ ବ୍ୟାଖ୍ୟା କରିବା ପାଇଁ ଯାଉଅଛୁ। ଇତି ଅବସରରେ ଜହନ ଲିଖିତ ସୁସମାଚାର 7 ଅଧ୍ୟାୟ ତା'ର 40-53 ପଦରେ ଲେଖା ଅଛି, କୌଣସି ବ୍ୟକ୍ତି ତାଙ୍କ ପରି କଥା କହି ନାହାନ୍ତି। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ସୁସମାଚାରରେ ମୁଖ୍ୟ ଯାଜକ ଓ ଫାରିସିମାନେ ଯୀଶୁଙ୍କୁ ଗିରଫ କରିବା ପାଇଁ ମନ୍ଦିରର ସିପାହୀମାନଙ୍କୁ ପଠାଇଥିଲେ। ସିପାହୀମାନେ ଯେତେବେଳେ ଖାଲି ହାତରେ ଫେରୁଛନ୍ତି, ପ୍ରମୁଖ ଯାଜକ ଓ ଫାରିସିମାନେ ପଚାରୁଛନ୍ତି, ଯୀଶୁଙ୍କୁ ଗିରଫ କରିଲ ନାହିଁ କି? ସିପାହୀମାନେ ଉତ୍ତର ଦେଇ କହନ୍ତି, କୌଣସି ବ୍ୟକ୍ତି ତାଙ୍କ ପରି କଥା କହିପାରନ୍ତି ନାହିଁ। ଏହି ବାକ୍ୟଟି ଯୀଶୁଙ୍କ ସମ୍ମୁଖରେ ହୋଇଥିବା ସିପାହୀମାନଙ୍କ ପ୍ରତି ଏକ ଉତ୍ତମ ଫଳାଫଳ। ଯୀଶୁଙ୍କ ବାକ୍ୟଗୁଡ଼ିକ ଦ୍ୱାରା ଆମେମାନେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମନ୍ତ୍ରମୁଗ୍ଧ ହୋଇପାରୁ, ସେହିଭଳି ସିପାହୀମାନେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇପାରିଥିଲେ। ଏବଂ ସିପାହୀମାନେ ଯୀଶୁଙ୍କୁ ଯେଉଁ ବିବରଣୀ ଗଠିତ କରିଥିଲେ, ତାହାର ସ୍ଥିତି ବା ପରିସ୍ଥିତି ଉପଯୁକ୍ତ ଭାବେ ସବୁ ସମୟକୁ ଏବଂ ପୁରା ଇତିହାସକୁ ପ୍ରଯୁଜ୍ୟ ହୋଇପାରିଥିଲା। କାହିଁକି କୌଣସି ଦାର୍ଶନିକ ହୁଅନ୍ତୁ, ବିଶ୍ୱର ଧର୍ମ ଲିଖକକୁ ସାଧିତ କରୁଥିବା କୌଣସି ପ୍ରତିଷ୍ଠାତା ହୁଅନ୍ତୁ, ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଲେଖକ ହୁଅନ୍ତୁ, କିମ୍ବା ବୁଦ୍ଧିଜୀବୀ ବା ଜ୍ଞାନୀ ବ୍ୟକ୍ତିମାନେ ହୁଅନ୍ତୁ ନା କାହିଁକି, ଯୀଶୁଙ୍କ ପରି କଥିତ ବାକ୍ୟ କିଛି କହିପାରିନାହାନ୍ତି। ତେବେ ଏହା ହିଁ ହେଉଛି ଏକ ସାଧାରଣ କାରଣ, ଯାହା ପିତା ଈଶ୍ୱରଙ୍କର ବିଚକ୍ଷଣ ଜ୍ଞାନ ଯୀଶୁଙ୍କ ଦ୍ୱାରା ସାଧିତ ହୋଇପାରିଥିଲା। ସାଧୁ ଜୋହନଙ୍କ ଦ୍ୱାରା ଲିଖିତ ସୁସମାଚାରର 1 ଅଧ୍ୟାୟ 1 ଓ 2 ପଦରୁ ଆମେ ଜାଣିପାରିବା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସହିତ ଥିଲେ, ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। ଅର୍ଥାତ୍ ଯୀଶୁ ଆଦ୍ୟରୁ ଈଶ୍ୱରଙ୍କର ସହିତ ଥିଲେ, ଏହା ଆମର ବିଶ୍ୱାସ। ସାଧୁ ଆତ୍ନାସିୟସ୍ ତାଙ୍କ ଭାଷାରେ କହନ୍ତି, ଏହି ବାକ୍ୟ ହିଁ ଈଶ୍ୱର, ଏହି ବାକ୍ୟ ହିଁ ଚିରନ୍ତନ, ଏହି ବାକ୍ୟ ହିଁ ସୃଷ୍ଟିକର୍ତ୍ତା, ଏହି ବାକ୍ୟ ହିଁ ସବୁଠାରୁ ବିଦ୍ୟମାନ, ଏହି ବାକ୍ୟ ହିଁ ତ୍ରୈକ୍ୟ ଈଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି ପ୍ରଭୁ ଯୀଶୁ। ଅର୍ଥାତ୍ ପ୍ରଭୁ ଯୀଶୁ ହିଁ ସେହି ବାକ୍ୟ, ଯାହା ଜହନ ଲିଖିତ ସୁସମାଚାର ତା'ର 1 ଅଧ୍ୟାୟ 14 ପଦରେ ଲେଖା ଅଛି, ବାକ୍ୟ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ପ୍ରଭୁ ଯୀଶୁ କେବଳ ଯେ ତାଙ୍କର ଜ୍ଞାନ ବା ଅଭିଜ୍ଞତାକୁ ପ୍ରକାଶ କଲେ ତାହା ନୁହଁ, ବରଂ ସେ ନିଜେ ମାନବ ରୂପ ଧରି ତାଙ୍କର ଜ୍ଞାନର ପରିପକ୍ୱତାକୁ ପ୍ରକାଶ କରିପାରିଥିଲେ। ତେଣୁ ଯେଉଁମାନେ ଯୀଶୁଙ୍କର ବାକ୍ୟକୁ ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ କି ବିଚକ୍ଷଣ ତାହାଙ୍କର ଜ୍ଞାନ ବୋଲି କହୁଥିଲେ ଏବଂ ବିମୋହିତ ମଧ୍ୟ ହୋଇପାରୁଥିଲେ। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଉପସ୍ଥିତ ସମସ୍ତ ଜନତା ହୃଦବଦ୍ଧ ବା ବିଶ୍ୱାସ କରିପାରୁଥିଲେ ଯେ ସେ ଅନ୍ୟ ଗୁରୁ ବା ଶିକ୍ଷକଙ୍କ ପରି ନୁହନ୍ତି, ବରଂ ସେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲେ ସମସ୍ତ ମହତ୍ କାର୍ଯ୍ୟମାନଙ୍କ ଠାରୁ। ସେ ଯାହା ବି ହେଉ, ଯୀଶୁଙ୍କ ବିଷୟରେ କେହି ମଧ୍ୟ ସମାନ ଭାବେ ଶେଷ ଉକ୍ତି ଦେଇପାରୁନଥିଲେ। ତେଣୁ କେହି କେହି ଭାବୁଥିଲେ ସେ ଜଣେ ପ୍ରବକ୍ତା, କିମ୍ବା ଏଲିୟ, କିମ୍ବା ଜେରେମିୟ, କିମ୍ବା ଦୀକ୍ଷାଗୁରୁ ଜହନ, ଏବଂ କେତେଜଣ ତାଙ୍କୁ ଗିରଫ ମଧ୍ୟ କରିବାକୁ ଚାହୁଁଥିଲେ। କିନ୍ତୁ ମାଥ୍ୟୁ ଲିଖିତ ସୁସମାଚାର 16 ଅଧ୍ୟାୟ 16 ପଦରେ ପିତର ଉତ୍ତର ଦିଅନ୍ତି, ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। କିନ୍ତୁ ବର୍ତ୍ତମାନ ଯୀଶୁ ଏକ ଓ ସମାନ ବ୍ୟକ୍ତି ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ହିସାବରେ, ଏବଂ ଆମର ଆଚାର ବ୍ୟବହାର ଦ୍ୱାରା ଆମେ ଯୀଶୁଙ୍କୁ ଭିନ୍ନ ଭିନ୍ନତାରେ ଅନୁଭବ କରିପାରୁଛୁ। ତାଙ୍କର ସମସ୍ତ ସତ୍ୟତା ଦୀପରୁଖାର ଆଲୋକ ପରି
ଆମ ଆଖିରେ ବିକିରଣ ହୋଇପାରୁଛି। ଏହି ପରିପ୍ରେକ୍ଷୀରେ କେତେଜଣ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିପାରୁଛନ୍ତି, କେତେଜଣ ଆଂଶିକ ଭାବେ ଅନୁଭବ କରିପାରୁଛନ୍ତି ଏବଂ କେତେଜଣ ସମ୍ପୂର୍ଣ୍ଣ ଭାବେ ପ୍ରତିରୋଧ ମଧ୍ୟ କରନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, କେତେ ମାତ୍ରାରେ ଆମ ପରିସର ମଧ୍ୟରେ ଆମେ ସେହି ଆଲୋକକୁ ଗ୍ରହଣ କରିପାରୁଛୁ। ପ୍ରଧାନ ଯାଜକ ଓ ଫାରିସିମାନେ ବିଫଳ ହୋଇଥିଲେ ସେହି ଆଲୋକ, ସେହି ଯୀଶୁଙ୍କୁ ଦେଖିବା ପାଇଁ ଓ ଗ୍ରହଣ କରିବା ପାଇଁ। ଆଜି ଆମେମାନେ ସମସ୍ତେ ଆମମାନଙ୍କର ପରିସର ମଧ୍ୟରେ, ଆମମାନଙ୍କର ପରିବାର ମଧ୍ୟରେ, ଆମମାନଙ୍କର ବ୍ୟକ୍ତିବିଶେଷ ମଧ୍ୟରେ ସେହି ପ୍ରଧାନ ଯାଜକ ଓ ଫାରୋସିମାନଙ୍କ ଭଳି ବିଫଳ ହେଉଛୁ ସେହି ଯୀଶୁଙ୍କୁ ଦେଖିବା ପାଇଁ ଓ ସେହି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ। ଇତି ଅବସରରେ ସେହି ଈଶ୍ୱର ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆମମାନଙ୍କର ଅନ୍ତରାତ୍ମାରେ ଯେଉଁ ଅନ୍ଧ ପୋଟଳି ବାନ୍ଧି ହୋଇଅଛି ତାହାକୁ ଖୋଲା କରିବା ପାଇଁ, ଏବଂ ସେ ଈଶ୍ୱରଙ୍କର ଚକ୍ଷୁକୁ ଆମମାନଙ୍କର ଚକ୍ଷୁରେ ମିଳିତ କରି ଆମମାନଙ୍କର ଅନ୍ତରାତ୍ମାକୁ ଦେଖିବା ପାଇଁ ଏବଂ ସେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଆମେମାନେ ଅନେକ ଯୀଶୁଙ୍କୁ ବିଶ୍ୱାସ କଲେ ମଧ୍ୟ ସେହି ଯୀଶୁଙ୍କର ବିଶ୍ୱସନୀୟ କାର୍ଯ୍ୟରେ ଆମେମାନେ ତାହାଙ୍କ ଭଳି କରିପାରୁନାହୁଁ। ତେବେ ଆସନ୍ତୁ ମୋ ପ୍ରିୟ ଶ୍ରୋତା ବନ୍ଧୁ, ଆମମାନଙ୍କର ଜୀବନର ଦୁଃଖ କଷ୍ଟ, ଅଭାବ ଅସୁବିଧା, ରୋଗ ବ୍ୟାଧି ମଧ୍ୟରେ ଆମେମାନେ ସମସ୍ତେ ବିଚଳିତ ହୋଇଯାଇଅଛୁ ଏବଂ ଯୀଶୁଙ୍କୁ ଦୁଃଖ ଦେଇଅଛୁ। ଯୀଶୁ ଆମମାନଙ୍କ ପାଇଁ ନିଜେ ନିହତ ହେବା ପାଇଁ ଏହି ଜଗତକୁ ଆସିଲେ ଏବଂ ଫାରୁସିମାନେ ଓ ପ୍ରଧାନ ଯାଜକମାନେ ଯେଉଁଭଳି ଭାବରେ ତାହାଙ୍କର ମୁଖ ନିସୃତ ବାକ୍ୟକୁ ନ ଶୁଣି ତାହାଙ୍କୁ ଦଣ୍ଡ ଦେବା ପାଇଁ, ତାହାଙ୍କୁ ମାରିଦେବା ପାଇଁ ପ୍ରଚେଷ୍ଟା କରିଥିଲେ, ଆମେମାନେ ଆଜି ମଧ୍ୟ ସେହି ସମାନ କାର୍ଯ୍ୟ କରୁଅଛୁ। ଆଜି ନିଜେ ଦୁଃଖ ପ୍ରକାଶ କରିବା ଏବଂ ଈଶ୍ୱର ଆମମାନଙ୍କ ପାଇଁ ଯେଉଁ ପ୍ରାଣ ଦେଇଥିଲେ ସେହି ପ୍ରାଣକୁ ଆମେମାନେ ସମସ୍ତେ ନିଜେ ନିଶ୍ୱ ମନେ କରି ତାହାଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଏବଂ ପରସ୍ପର ମଧ୍ୟରେ ଏହି ତପସ୍ୟା କାଳ ସମୟରେ ଶାନ୍ତିର ବାତାବରଣ ସୃଷ୍ଟି କରିବା, ପରସ୍ପର ମଧ୍ୟରେ କ୍ଷମାର ଆଦାନ ପ୍ରଦାନ କରିବା, ନିଜର ଜୀବନକୁ, ନିଜ ପରିବାରର ଜୀବନକୁ, ନିଜ ସାହି ପଡ଼ିଶାରେ ଥିବା ସମସ୍ତ ପରିସରକୁ ଆମେ ସମୀକ୍ଷା କରିବା ଏବଂ ଈଶ୍ୱର ଯେଉଁଭଳି ଭାବରେ ପରସ୍ପରକୁ ପ୍ରେମ କରିବା ପାଇଁ ଶିଖେଇଥିଲେ ସେହିଭଳି ଆମେମାନେ ପରସ୍ପର ମଧ୍ୟରେ ପ୍ରେମ କରି ଈଶ୍ୱରଙ୍କର ସ୍ଥିତିକୁ, ଈଶ୍ୱରଙ୍କର ପରିସ୍ଥିତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ଜୟ ଯୀଶୁ। ମୁଁ ଫାଦର ବଳବନ୍ତ ରଣସିଂ, CM।